ମୁଁ ଗୋଟେ ସେବକ, ମହାପ୍ରଭୁଙ୍କର ସେବକ। ମୁଁ ପ୍ରଥମ ମହାପ୍ରଭୁଙ୍କର ସେବକ, ମୁଁ ମହାପ୍ରଭୁଙ୍କର ସେବା କରିବାକୁ ଆସିଛି, ମୋତେ ସୁଯୋଗ ମିଳିଛି। ଏଇଟା ଗୋଟେ ବହୁତ ହି ସୌଭାଗ୍ୟର କଥା କି ମୁଁ ଗୋଟେ ନାରୀ ହୋଇକି ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ଛେଡ଼ା ପହଁରା କରିବାକୁ ମିଳୁଛି, ମୋତେ ରଥକୁ ଯିବାକୁ ମିଳୁଛି ରଜା ଭାବରେ। ଏଇଟା ବହୁତ ଗୋଟେ ଭଲ ସୁଯୋଗ, ଏଇଟାକୁ ମୁଁ ଭଲ ଭାବରେ ତୁଲେଇ ବୋଲି ମୁଁ ଆଶା କରୁଛି। ମୁଁ ବହୁତ ଭଲ ଭାବରେ ତୁଲେଇବାରେ ପ୍ରସ୍ତୁତ ଅଛି, ଆଉ କିଛି ମୋତେ ପ୍ରୋବ୍ଲେମ୍ ହେଉନି ଦୁଇଟା ଯାକ ତୁଲେଇବାରେ। ବହୁତ ଗର୍ବ ଅନୁଭବ କରୁଛି। ଆଜି ପର୍ଯ୍ୟନ୍ତ ମୋର ଜେଜେ ବାବା ବାବା ସବୁ କରି ଆସୁଥିଲେ, ସେ ମୋତେ ଏ ସୁଯୋଗ ବୋଲି ମୁଁ ବହୁତ ଖୁସି ଭାବୁଛି ନିଜକୁ। ଦୁଇ ବର୍ଷ ପରେ ଆଜି ଯେଉଁ ରଥଯାତ୍ରା ଆରମ୍ଭ ହୋଇଛି, ଏ ଯେଉଁ ପ୍ରବଳ ଜନସମୁଦ୍ର, ଏଥିପାଇଁ ତାର କାରଣ ମୁଁ ଆପଣମାନଙ୍କ ଆଗରେ କହିବି। ଯେହେତୁ ଧରାଗଡ଼ ଗଡ଼ରେ ପ୍ରତିବର୍ଷ ରଥଯାତ୍ରା ହେବାର, କିନ୍ତୁ କରୋନା ଯୋଗୁଁ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା। ହେଲେ ଜନସାଧାରଣଙ୍କର ଆତୁରତା ଏଇ ବର୍ଷ ଯଦି ଆରମ୍ଭ ହୁଏ, ତାହେଲେ ଆମେ ରଥଯାତ୍ରା 2 ବର୍ଷ ପରେ ଦେଖୁ। ତେଣୁକରି ଏ ଦୃଷ୍ଟିକୋଣରୁ ପ୍ରବଳ ଗହଳି ହେଇଛି। ଦ୍ୱିତୀୟତଃ ଓଡ଼ିଶା ଭିତରେ ଗଡ଼ଜାତ ଅଞ୍ଚଳ ଭିତରେ 3-4 ଜାଗାରେ ମହିଳା ରାଜାମାନେ ରାଜପଣ କରୁଛନ୍ତି। ତା ମଧ୍ୟରୁ ସୁଶ୍ରୀ ଗୀତାଞ୍ଜଳି ଦେବୀ ଜଣେ ଆମର ଧରାଗୁଡ଼ରେ ସିଏ ରାଜପଣ କରୁଛନ୍ତି। ଏ ଦୃଷ୍ଟିରୁ ସାଧାରଣତଃ ରାଜା ତାମଜିନରେ ଯିବା, ରାଜକୀୟ ପୋଷାକ ପିନ୍ଧିବା, ଏସବୁରେ ଆକୃଷ୍ଟ ହୋଇକରି ପ୍ରବଳ ବେଗରେ ଏ ଲୋକ ଗହଳି ହେଉଛି ସମାଜସେବୀ। ଦେଖନ୍ତୁ ଆପଣ ଯେ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟ ଦେଶ ବିଦେଶ ସବୁଠି ଦେଖନ୍ତୁ, ଗୁଣ୍ଡିଚା ଆଉ ବାହୁଡ଼ା ଦିନ ଏ 2 ଦିନ ଯାତ୍ରା ହୁଏ। କିନ୍ତୁ ଧରାଗୁଡ଼ିରେ ଗୋଟେ ନିଆରା, ଏ ପରମ୍ପରା ନିଆରା, ଏ ଯାତ୍ରା ନିଆରା, ଆର ଗୋଟେ ଭିନ୍ନତା ସ୍ୱତନ୍ତ୍ରତା ରହିଛି। କାହିଁକି ଏଠି ଗୁଣ୍ଡିଚା ପରଦିନ ରଥଟଣା ହୁଏ, ସେମିତି ବାହୁଡ଼ା ପରଦିନ ଏକାଦଶୀ ଦିନ ଏଠି ରଥଟଣା ହୁଏ, ସେଥିପାଇଁ ଆର ଗୋଟେ ସ୍ୱତନ୍ତ୍ରତା ରହିଛି। ଆପଣ ଦେଖିବେ ଜଗନ୍ନାଥଙ୍କର ଆଦ୍ୟ ସେବକ ଭାବରେ ଆମର ପୁରୀଠୁ ଆରମ୍ଭ କରିକିରି ଯେତେ ଗଡ଼ଜାତ ପ୍ଲସ୍ ଦେଶ ବିଦେଶ ସବୁଠେ ଆପଣଙ୍କର ଅଦ୍ୟ ସେବକ ହିସାବରେ ରାଜାମାନେ କରୁଛନ୍ତି। କିନ୍ତୁ ଆମର ଏଠି ଘରାକୁଟରେ ଜଣେ ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି, ଆଉ ଗୋଟେ ଯାଜପୁର ଗଡ଼ମଧୁପୁରର ଅପର୍ଣ୍ଣା ଧୀର ସିଂହ, ସେଇଟା ମଧ୍ୟ ଜଣେ ମହିଳା ରାଜା। ଏ 2 ଜଣ ମହିଳା ରାଜା ହିଁ ଓଡ଼ିଶାରେ ଜଗନ୍ନାଥଙ୍କର ଅଦ୍ୟ ସେବକ ଭାବରେ ରଥଯାତ୍ରା କରି ତାଙ୍କର ରୀତିନୀତି ସୁଚାରୁ ରୂପେ ସମ୍ପାଦନ କରି ଆସୁଛନ୍ତି। ହଁ, ନିଶ୍ଚିତ ଭାବରେ ଗଣତନ୍ତ୍ର ଭିତରେ ଆପଣ ରାଜତନ୍ତ୍ରର ଗୋଟେ ସ୍ୱତନ୍ତ୍ର ଛିଟା ଯେଉଁଟାକି ଧରାଗୁଡ଼ରେ ଆପଣ ଦେଖିବାକୁ ପାଇପାରିବେ। କାହିଁକି ମହିଳା ରାଜା ଯେତେବେଳେ ରଥକୁ ଯିବେ, ସିଏ ତାଙ୍କର ଯେତେବେଳେ ରାଜବାଟିରୁ ବାହାରିବେ, ସମ୍ପୂର୍ଣ୍ଣ ଭାବରେ ରାଜକୀୟ ବେଶରେ ତାଙ୍କର କଟୁଆଳ ମନ୍ତ୍ରୀ ପାରିଷଦ ବର୍ଗ ସହ ରୂପାର ପାଲିଙ୍ଗିରେ ବସିକରି ଜଗନ୍ନାଥଙ୍କ ପାଖକୁ ଯିବେ, ସେଠି ଠାକୁରଙ୍କର ସେବା କରିବେ, ତାପରେ ରଥଟଣା ହେବ। ତେଣୁ ସିଏ ଗୋଟେ ନିଆରା ସ୍ୱତନ୍ତ୍ର, ଆଉ ଗୋଟେ ଭାବବେଗ, ଗୋଟେ ଭାବାବେଗର ଗୋଟେ ଏମିତି ଗୋଟେ ଭାବାବେଗ ମୁହୂର୍ତ୍ତ ସେଇଠି ଗୋଟେ ହେବ ଜନସାଧାରଣଙ୍କ ଭିତରେ, ଯେହେତୁ ସିଏ ଜଣେ ମହିଳା ରାଜା। ତେଣୁ ଧରାଗଡ଼ ଗଡ଼ର ରଥଯାତ୍ରାର ସ୍ୱତନ୍ତ୍ରତା ରହିଛି। ହଁ, ନିଶ୍ଚିତ ଭାବରେ 100% ଭାବରେ ଯେହେତୁ ସିଏ ଜଣେ ମହିଳା ରାଜା, ଆଉ ତାଙ୍କୁ ଗ୍ରହଣ କରୁଛନ୍ତି, ଆଉ ଯେହେତୁ ସିଏ ନିଷ୍ଠାର ସହ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି, ସେଥିପାଇଁ ସିଏ ସବୁ ନିକଟରେ ପ୍ରିୟପାତ୍ର।